ଜୟ ଜଗନ୍ନାଥ। ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆମେ ଆଜି ଶିଖିବା ଓଡ଼ିଆ ରଚନା ଦ୍ରୌପଦୀ ମୁର୍ମୁ, ଭାରତର ପ୍ରଥମ ନାଗରିକ। ଆସନ୍ତୁ ଷ୍ଟାର୍ଟ କରିବା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ 300 କିଲୋମିଟର ଦୂରତା ପାଖାପାଖିରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଏକ ଜନଜାତି ଅଞ୍ଚଳ। ବର୍ତ୍ତମାନ ଜୀବନର ଯାହା ଆବଶ୍ୟକ, ତାହା ଏଠାରେ ମହଜୁଦ ଅଛି। ଆଜିଠୁ 60 ବର୍ଷ ପୂର୍ବ କଥା କଳ୍ପନା କରାଗଲେ ମୁଖ୍ୟଧାରାରେ ଗ୍ରାମରୁ ସଡ଼କ ପାଖ ପହଞ୍ଚିବାକୁ କେତେ ଅସୁବିଧା ଥିଲା। କିନ୍ତୁ ଏହି ଗାଁରେ କେହି ବି କଳ୍ପନା କରିନଥିଲେ ଯେ ଏହି ଗାଁର ଝିଅ ଦ୍ରୌପଦୀ ଦିନେ ଦେଶର ପ୍ରଥମ ନାଗରିକ ରୂପେ ପରିଗଣିତ ହେବ। ନିଜର ବ୍ୟକ୍ତିତ୍ୱ, ଦୂରଦର୍ଶୀ ନେତୃତ୍ୱ ଓ ସମାଜସେବା ଜରିଆରେ ଦ୍ରୌପଦୀ ମୁର୍ମୁ ପ୍ରମାଣ କରିଦେଇଛନ୍ତି ଯେ ଯେତେ କଠିନ ପରିଶ୍ରମ ହେଉନା କାହିଁକି, ଯେତେ କଠିନ କାମ ହେଉନା କାହିଁକି, ଜଣେ ମହିଳା ପାଇଁ ଘରର ଚାରିକାନ୍ଥ ଗୋଟିଏ ମୂକ ପ୍ରାଣୀ ପରି ନୁହେଁ। ତାଙ୍କ ଜୀବନ କାହାଣୀ କେତେ ଲୋକଙ୍କ ପାଇଁ ପ୍ରେରଣା ପାଲଟି ଯାଇଛି, ଯିଏ ବି ଅସୁବିଧାରେ ମଧ୍ୟ ହାର ମାନି ନାହାନ୍ତି। ଦ୍ରୌପଦୀ ମୁର୍ମୁ 20 ଜୁନ୍ 1958 ମସିହାରେ ଜନ୍ମଗ୍ରହଣ କରିଥିଲେ। ସାନ୍ତାଳ ଆଦିବାସୀ ପରିବାରରେ ତାଙ୍କର ଜନ୍ମ। ପିଲାବେଳୁ ପାଠ ପଢ଼ିବା ପାଇଁ ତାଙ୍କର ବହୁତ ଆଗ୍ରହ ଥିଲା। କେହି ଅନୁମାନ କରିନଥିଲେ ଯେ ଦ୍ରୌପଦୀ ଅସାଧାରଣ ପ୍ରତିଭାର ଅଧିକାରିଣୀ ଥିଲେ। ଗାଁରେ ସରକାରୀ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷା ହାସଲ କରିଥିଲେ। ମାଧ୍ୟମିକ ଶିକ୍ଷା ପାଇଁ ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱରରେ ପହଞ୍ଚିଥିଲେ। ଆଜି ଦ୍ରୌପଦୀ ପଢ଼ୁଥିବା ବିଦ୍ୟାଳୟରେ ପିଲାମାନଙ୍କ ପାଇଁ ସମସ୍ତ ସୁବିଧା କରାଯାଇଅଛି। ପିଲାମାନଙ୍କ ପାଇଁ ସୁବିଧାଜନକ ଶ୍ରେଣୀଗୃହ, ବିଭିନ୍ନ ପ୍ରକାର ସୁବିଧା କରାଯାଇଅଛି। କିନ୍ତୁ ପୂର୍ବରୁ ଏହି ସୁବିଧା ସବୁ ନଥିଲା। ବର୍ତ୍ତମାନ ଏଠାରେ ଥିବା ଶିକ୍ଷକ ପ୍ରଥମ ବର୍ଷର ଛାତ୍ରୀ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଗର୍ବିତ। ସାରା ବିଦ୍ୟାଳୟରେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବାର ଉତ୍ସବ ପାଳିତ ହେଉଛି। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବେ, ଏହାଠାରୁ ଗୌରବର କଥା କିଛି ନାହିଁ। ଦ୍ରୌପଦୀ ମ୍ୟାମଙ୍କ ପାଇଁ ସାରା ରାଇରଙ୍ଗପୁର, ସାରା ମୟୂରଭଞ୍ଜ ଓ ସାରା ଓଡ଼ିଶା ଗର୍ବିତ। ୟା ପରବର୍ତ୍ତୀ ରଚନାକୁ ମୁଁ ଆଗ ଭିଡ଼ିଓରେ ପଠାଇବି। ସେ ରଚନାଟିକୁ ପାଇବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।